ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନକାବେଡ଼ା ପଞ୍ଚାୟତ ଚକମାଲ ଗାଁରେ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ପ୍ରଚାରକୁ ଯାଇଥିବା ବେଳେ ସେଠାରେ ହଟହଟା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ଏହାର ଘୋର ବିରୋଧ କରିବା ସହ ଚକାମାଲ ଗାଁରୁ ତଡ଼ି ଦେଇଛନ୍ତି। ନିର୍ବାଚନ ନିୟମ ପ୍ରକାରେ ରାତି 8ଟା ପରେ ପ୍ରଚାର କାର୍ଯ୍ୟ ବନ୍ଦ ଥିବା ବେଳେ ନିୟମ ଉଲ୍ଲଂଘନକାରୀ ସାଂସଦ ରମେଶ ମାଝୀ ସଦଳବଳ ସହ ଚକମାଲ ଗାଁରେ ପ୍ରଚାରରେ ପହଞ୍ଚିବା ପରେ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କଂଗ୍ରେସର ଜୋନ୍ 1 ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ରମେଶ ମାଝୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହ ତାଙ୍କ ସମର୍ଥକଙ୍କୁ ଘୋଡ଼ାଇ ଦେଇଥିଲେ। ଏହାକୁ ନେଇ ଚକାମାଲ ଓ ଅନକାବେଡ଼ା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ନବରଙ୍ଗପୁରରୁ ଭୋଦବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।